जय जगन्नाथ प्रणाम। आम सिद्धार्थ भक्तिर ये लड़े पालार ये पवित्र पुण्य दरबार को आपण मानक स्वागत। प्रति थर भली एथर मध्य आमर ए मंच रे लड़े पाला दुई जन गायिका मध्य लड़े पाला। आज विषय वस्तु हूँ द्वापर जुगरे राम कथाटा अड़ुआ लगुनि आज्ञा मत तो अड़ुआ लगुच द्वापर जुग सत्य पर त्रेता त्रेता पर द्वापर द्वापर पर कली भगवान राम अवतार तो त्रेता जुगरे हेतला आम जानवे आम जानते आपण मैंने भी जानते किंतु द्वापर जुगरे राम द्वापर जुगरे भगवान कृष्णंकर अवतार आ कृष्ण अवतार बेले त्रेता जुगर राम केमती आसवे मु भी बुझीपी आम बुझा द्वापर जुगरे राम अवतार केमी दुईज गायिका मुहरु आज विषय वस्तु शुणा जड़े हूं गायिका संध्या राणी पंडा द्वितीय पर्यायर आम जहाँ पाला देखा तक ना हूँ गायिका प्रभाती ओझा। आम मैने भावती राम त्रेता जुगरे भगवान कृष्ण द्वापर जुगरे किंतु आज्ञा जड़े कवि कही कहले राम कृष्ण दो एक हे अंतर नहीं निमेश रामकृष्ण दिज जाक एक गोटे मात्र पार्थक्य कौन भगवान राम को जंगल सृपनखा पचारू जी भी पचारू जिते जोठी जो स्थान जो क्षेत्र में जो समय राम को जी पचारी तुम्हें किए भगवान राम गोटे उत्तर दे अयोध्यार राजा दशरथ बड़ पु मो नाम हूँ राम आपण रामायण खोलतु आज्ञा कौटी राम कही ना मुझे भगवान बोली किंतु भगवान कृष्ण हजार थर कही मु भगवान मो पाद तले शरण ने मुझे त्राण करदेवी एतिक मात्र पार्थक्य द्वापर जुगरे भगवान राम को केमती दर्शन मिली से कथा आलोचना करवा आई कथा प्रथम ए मंच रे पाला परिवेशन करेंगे गायिका संध्या राणी पंडा। व्यापक विश्वकर्ता विश्वपति चिन्मय ठाकुर चिरसुंदर श्री सत्य नारायण प्रीत्यर्थे बोल मन संपूर्ण सागरे कवार हरि हरि बोल जगत जननी कल्याण महिमा सिंह वाहिनी पाणी माँ सरस्वती प्रीति अर्थे माँ तारिणी प्रीति अर्थे माँ मंगला प्रीति अर्थे माँ कटक चंडी प्रीति अर्थे बोल मन संपूर्ण सागरे कवार हरि हरि बोल
हो लखिले व्ययत ग्रण हारुडा सिके जळ सिरोसी कुधेत द धत जत करे ये परात देव गण दरा त परिवृत संतोषे पय रटे जा सनि धई उड भेष्टित होई युक्त करई अब्ज भवेत जत करे ओहिटी सजिया सुसुब्ध कनक ससधर ये पातु वह चक्रपाणी पातु वह चक्रपाणी हो सिद्धार्थ भक्ति रे पाला को देखुथिबा मोर समस्त ओडिसा रे जते अछंती भगवत प्रेमी समस्तंकर तत्त संगे संगे सिद्धार्थ भक्ति रे समस्त कर्मकर्ता तत्त संगे संगे बसी मोर जज महोदय गुरु कल्प पितृकल्प पंडित जितु दास सत्यनारायण भगवान कृष्ण मंगल विधान करंतु चला पथरे पुष्प वृष्टि करंतु भविष्य उज्जवलमय करंतु चला पथा कुस्मित करंतु बोल मन संपूर्ण सागरे कवार लीला लगी छिरे आज्ञा माने बाबा टिके एठी विचार करंतु त्रेतया युग सरी जाउछी युग को युग ठाकुर मोर अवतार नियंती ए कथाटा आज्ञा सत्य मु कहुनी आपणकर ओडिया भागवत जगन्नाथ दास सुंदर न्याय देइछन्ते कोन कहिले कहले युग को युग एहि मते बाबा ये परमानंद युग को युग ठाकुर मोर जन्म नियंति सत्य रे आज्ञा नरसिंह रूप धारण करिथिले त्रेतय रे मध्य राम हेचंती आज्ञा नुए की बन रे देखि कहिलु युग केते की युग हला 4 युग होची 5 युग 5 केमिति युग 4 न हो आज्ञा आनिबा आपणंकर कवि किए ना पंचसखांक मध्यरु शिशु अनंत सुंदर न्याय देले युग होची आज्ञा 5 कोन कहिले कला अनंत नामे अंत नाही अनंत नामे अंत अनंत नामे अंत नाही
ଆଜ୍ଞା ସତ୍ୟ ଯୁଗ ପୂର୍ବରୁ ଅନନ୍ତ ନାମକ ଯୁଗଟିଏ ଥିଲା। କେହି କେହି କୁହନ୍ତି ବି ଆଜ୍ଞା କଳି ଅନନ୍ତ ହବ, କିନ୍ତୁ ନାହିଁ ଆଜ୍ଞା ସତ୍ୟ ପୂର୍ବରୁ ଅନନ୍ତ ଥିଲା। ଯେତେବେଳେ ସୃଷ୍ଟି ତିଆରି ହେଇନଥିଲା ସବୁ ଥିଲା ଶୂନ୍ୟ, ସେତେବେଳେ ଆଜ୍ଞା ବର୍ତ୍ତମାନ ତିନି ଭାଗ ଜଳ ଗୋଟିଏ ଭାଗ ସ୍ଥଳ, କିନ୍ତୁ ସେତେବେଳେ ଆଜ୍ଞା ସବୁ ଥିଲା ଜଳ। ଯୁଗଟିର ନାଁ ଥିଲା ଆଜ୍ଞା ଅନନ୍ତ। ତାପରେ ଆସିଲା ସତ୍ୟ, ତାପରେ ତାପରେ ର ଆଜ୍ଞା ବର୍ଣ୍ଣ ଆଜ୍ଞା। ଆଚ୍ଛା ଏକ ପରେ ଦୁଇ ନା ଏକ ପରେ ତିନି? ଏକ ପରେ ଦୁଇ ଆମେ କଣ ପାଠ ପଢିନୁ? ନାଇଁ ରେ, ଯଦି ଏକ ପରେ ଦୁଇ ତାହେଲେ ଆଜ୍ଞା ସତ୍ୟ ପରେ ଦ୍ୱାପର ନ ହେଇକି ତ୍ରେତୟା କାହିଁକି ହେଲା? ଟିକିଏ କହିବି, ସେ ସେ ଯୁଗରେ ବେଶୀ ରାସନ କାର୍ଡ ଥିଲା, ବେଶୀ ଭତ୍ତା ମିଳୁଥିଲା ଆଜ୍ଞା। ମାନେ କାହିଁକି ହେଲା? ମହାପୁରୁଷ ଅଚ୍ୟୁତ ଆଜ୍ଞା ପାଞ୍ଚଶହ ବର୍ଷ ତଳରେ ଆସିଥିଲେ, ମାଳିକାରେ ସୁନ୍ଦର ନ୍ୟାୟ ଦେଲେ। ବାୟକ ବନ୍ଧୁ ରାଗଟା ଆସିବ ଆହାରି ଆହାରି କଲା ସତ୍ୟ ଯୁଗେ ଧର୍ମ ଇଏ ଚାରିପାଦ ଥିଲା କିରେ ତ୍ରେତା ହେଲା ତିନି ପାଦ। ସତ୍ୟ ଯୁଗରେ ଆଜ୍ଞା ଧର୍ମ ଥିଲା ଚାରିପାଦ। କଣ ଅଭିରାମ ପରମହଂସ ଜଗତ ଗୁରୁ କରମଳାର ନ୍ୟାୟ ଦେଲେ କଣ କହିଲେ? ସତ୍ୟ ଶାନ୍ତି ଯେ ଦୟା କ୍ଷମା ସତ୍ୟ ଶାନ୍ତି ଦୟା କ୍ଷମା। ଚାରିପାଦ ଥିଲା ଧର୍ମ ଆଜ୍ଞା, ସତ୍ୟ ଗଲା ତ୍ରେତୟା ତିନି ପାଦ ଧର୍ମରୁ ନାମଟି ହେଲା ତାର ତ୍ରେତୟା ଯୁଗ। ସମୟ ତ ଆଜ୍ଞା ସୀମିତ, ଏ ତ୍ରେତୟା ଯୁଗରେ ଖାଲି ତିନି ପାଦ ଧର୍ମ ନଥିଲା, ଠାକୁର ମୋର ଆଜ୍ଞା ଥିଲେ ତିନି ଅକ୍ଷର ବିଶିଷ୍ଟ ଶ୍ରୀରାମ, ଭକ୍ତ ଥିଲା ଆଜ୍ଞା ତିନି ଅକ୍ଷର ବିଶିଷ୍ଟ ସବରୀ, ରାକ୍ଷସ ଥିଲା ତିନି ଅକ୍ଷର ବିଶିଷ୍ଟ ରାବଣ। ଠାକୁରେ ଆଜ୍ଞା ମୋର ତ୍ରେତୟା ଯୁଗରେ ଆଜ୍ଞା ଜନ୍ମ ନେଇଛନ୍ତି, ଯୁଗଟି ସରିଯାଇଛି ଆଜ୍ଞା, ତ୍ରେତୟା ଯୁଗର ଶେଷ ସମୟ ଶେଷ ସମୟ। ରାମ ଠାକୁରେ ରାଜୀବ ଲୋଚନ ଭଗବାନ ରାମ, ଲବକୁଶକୁ ଆଜ୍ଞା ରାଜ୍ୟଭାର ଦେଇ ଆଜି ଏ ଗଙ୍ଗା ଜଳରେ ପ୍ରାଣ ଦେହ ତ୍ୟାଗ କରିବା ପାଇଁ ଧୀରେ ଧୀରେ ଚାଲିଛନ୍ତି। ଯିବା ସମୟରେ ଆଜି ଭକ୍ତ ହନୁମାନ ପବନ ସୁତ ମାରୁତି ନନ୍ଦନ ଆଜି ଡାକିଦେଲେ, କହିଲେ ପ୍ରଭୁ ହେ ଠାକୁରେ ଆପଣ ମୋତେ ଛାଡ଼ି କୁଆଡ଼େ ଯାଉଛନ୍ତି? ଆପଣ ମୋତେ ଛାଡ଼ି ଯାଇପାରିବେନି, କାହିଁକି ନା ମୁଁ ପରା ହଉଛି ଆପଣଙ୍କର ସଦାସର୍ବଦା ଭକ୍ତ, ଆପଣଙ୍କୁ ଦାସ, ଆପଣଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ହଉଛି ଇଏ ପେଟକୁ ଦାନାଟିଏ ବି ନିଏ ନାହିଁ, ଆପଣଙ୍କୁ ସ୍ୱଚକ୍ଷୁରେ ଦର୍ଶନ ନ କଲା ପର୍ଯ୍ୟନ୍ତ ଆପଣଙ୍କ ବିନା ଏ ମୋର ଗତି ନାହିଁ କି ପଥ ନାହିଁ କି ମୁକ୍ତି ନାହିଁ, ଆପଣ ଛାଡ଼ିକି ମୋତେ ଯାଇପାରିବେନି। ଯଦି ଆପଣ ଯାଉଛନ୍ତି ତାହେଲେ ମୋତେ ବି ମଧ୍ୟ ନେଇଯାଆନ୍ତୁ। ରାମ କହିଦେଲେ, କହିଲେ ହନୁରେ ହନୁ ତୁ ପରା ହଉଛୁ ଅମର, ତୁ କଣ ମୋ ସହିତ ଯାଇପାରିବୁ କି? ଯିଏ ଜନ୍ମ ହେଇଛି ସିଏ ସଂସାରରେ ମରିଛି ସତ୍ୟ, ଆପଣଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ? କଲା ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ମର୍ତ୍ତ୍ୟ ମଣ୍ଡଳରେ ଆଜ୍ଞା ଯିଏ ବି ଦେହ ବହିଛି
देवता हेले भी मध्ये मरिछि भगवान रामचंद्र कहिले हनु रे तू परा अमर तू मरि पारिबुनि आज्ञा हनु जुग जुग धरि अमर अछंति ए कथा मु कहूनी आपणकर व्यास त्रिकालदर्शी व्यास कहिले कण कहिले कहले ओषष्टमा बलरे व्यास असु कृपाचार्य हनुमान विभीषण ये सप्तेष्ट चिरजीवी रहो आपणकर व्यास कहिले अश्वस्तमा बलि व्यास हनुमान कृपाचार्य परशुराम विभीषण ये सात जन जुग जुग धरी अमर अछंती सेतिके नुहे भी आउरी जन अछि लागि एम्हार कंड ऋषि जाउ थिले भासी उधारी रखिलो बाहु चका डोला कोमल आखि लागिले न सुण काहि पाई की चका डोला कोमल आखि मारकंड ऋषि आज्ञा प्रलय जल रे भासी जाउ थिला ताको भगवान नारायण आज्ञा उधारी रखिथिले समय त स्वल्प आज्ञा से भी अमर अछंती आपणकर आज्ञा विभीषण त्रेता जुगर अमर अछि द्वापर जुगर महाभारत युद्ध सरी जाइछि अश्वस्तमा अमर अछंती बलि अमर अछि पाताल को जत बेले बलि गले पाताल को जाई नांती प्रभु पाद तले चापी देथिले बामन अवतार रे तीन पाद भूमि जत बेले मागीथिले गोटिए पाद स्वर्ग को आच्छादित कले गोटिए पाद आज्ञा मृत्यु को आच्छादित कले आ गोटिए पाद बामन रूपी भगवान बलि रो मुंड उपरे थोई देले बलि भी अमर अछंती समय नाही आज्ञा फेरी आसीबा कथा वस्तु को राम कहले हनुरे तू परा अमर तू मरी पारिबुनि कहला ठाकुरे जदि मु न मरिबि ताहले आपण कहंतु आपण को मु केमिति पाइबि केते बेले पाइबि कहला जा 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 मोर जुग को जुग जन्म होउछि बापर जुग रे मु तते राम अवतार रे दर्शन देबि किंतु मु भगवान कृष्ण रूप रे जन्म हेबि तते राम रूप रे दर्शन देबि ठीक अछि प्रभु ठीक अछि आपण अथर जान तू एई खिनी खिनी वन रे बसी मो ना ताकु सदा सर्वदा जप करू था आज्ञा हनुमान बसी आजि प्रभु को डाकुछंदि केमिति कहले मो नाम हि रामं ये नयन हि रामं वचन हि रामं श्रवण हि रामं वचन तेणे त्रेतया जुगटा सरी जाइछि आसी द्वापर जुग आज्ञा महाभारत युद्ध सरी गलानी भगवान कृष्णंकर बाल्य लीला सरी जाइछि द्वारिका रे राजा अछंती कृष्ण भगवान आज राज गादी रे बसी छंती एक कथा आज्ञा मने नाही प्रभुंकर मोर भूली जाई छंती ठाकुरे मोर हनु को त्रेतया युग रे कथा दै छंती बोली आउ मने नाही द्वापर युग रे आज्ञा राजा हे राज्य शासन करू थांती आज्ञा रह स्वर्गपुर रहौछि सांबादिक नारद विचार कले कहले एक कथा टिके प्रभु कान रे पकेई देबी जदि प्रभु कथा दे कथा न रखिबे ताले ये भक्त भगवान रो संपर्क रे कोलंक लागि जीवो एक कथा विचार करी नारद आज्ञा स्वर्गपुर रु द्वारिका को चली चंदी केमिति आई केमिति आपणकर राम गीत गोविंद सुंदर न्याय देले कहले ये जुगे जुगे अवतार अवनी भार निवारो आहा वारण तारण तव भाना ये हरि हरि वारण तारण तव भाना किरे हरि हरि वारण तारण तव भाना जुगे जुगे अवतार
मस्तक जल सोवित स्वर्गपुरु आसुंच द्वारिका कटक ये कथी मोर रहा भाई प्रश्न भगवान कृष्ण पादर जो अष्टादश चिन्ह अच्छी अठरटा जो चिन्ह अच्छी से अष्टादश चिन्ह ना कौन भौणी आसिले कहे हौ आज्ञा मान ये कथाटी रहा हाँ आम जाए पतित पवन गायिका संध्याराणी पंडा बहुत भल लगला राम जाऊँच सरजू को आत्मविसर्जन करे गला बेले हनुमान बाटर जाकि पचारा कहला प्रभु आपन तो पलैबे मु दर्शन करी क्या तो रामचंद्र भगवान कहले कहले द्वापर युगरे मु तते राम रूप से देखादेवी कथा देचंती माने कथा रखिबे त्रेता युग पर जितेबाला द्वापर युग आरंभ हुए भगवान कृष्ण हमारे द्वारका राजा नारद मुनि भगवान कृष्ण कान में कथाटा पकईदेक आसिले यू रहा कथा द्वितीय पर्यायर अच्छा गायिका प्रभाती ओझा सी जो विषय छाड़िले से विषय आरंभ करेंगे निमंत्रण करू प्रभाती ओझा मंच संभालंतु एवं संध्याराणी पंडा को अनुरोध करू सी आम दर्शकों दरबार को चली आसतु श्रीमन श्री सत्य नारायण प्रीतिय रथे अंजनार पुत्र हनुमान चरणार प्रीतिय रथे बोल मन आनंद सागरे कवार हरिहरे बोला
ପଦ ହେ ମୋର ଜ୍ଞାନୀ ଗୁରୁଜୀ ମଣ୍ଡଳୀ ତଥା ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ମୋର ସମସ୍ତ କର୍ମକର୍ତ୍ତା ବାବୁମାନେ ତଥା ଜ୍ଞାନର ଭଣ୍ଡାର ଆଜ୍ଞା ଜ୍ଞାନର ସମୁଦ୍ର ଯେ କି ହେଉଛନ୍ତି ଗୁରୁକଳ୍ପ ଜ୍ଞାନକଳ୍ପ ଆମର ସମୀକ୍ଷକ ମହୋଦୟଙ୍କର ପରା ପଦାର ବିନ୍ଦ ତଳେ ଏ ଦିନାହୀନ ଆଉ କିଞ୍ଚନାର ଅନନ୍ତ କୋଟି ପ୍ରଣାମ ଧନ ବିଷୟବସ୍ତୁ ଚାଲିଛି ଇଏ ହେଉଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢ଼େଇ ପାଲା ଏ ଧନ ଲଢ଼େଇ ପାଲାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଥାକରେ ଆମେ ପଦାର୍ପଣ କରିଛୁ ତେଣୁ ଧନ ସମୟ ବଡ଼ ବଳବାନ ଏ ବଳବାନ ସମୟକୁ ବହୁମୂଲ୍ୟ ସମୟକୁ ନଷ୍ଟ କରିବାକୁ କଦାପି ଦବା ଧନ କଥାଟିକୁ ପ୍ରସଙ୍ଗଟିକୁ ବିଷୟବସ୍ତୁଟିକୁ ଆମକୁ ଆଗକୁ ନେବାକୁ ପଡିବ ଏ ଧନ ଗୋଟାଏ କଥା ଆମର ବିଷୟବସ୍ତୁ ଆଜ୍ଞା କ'ଣ ବିଷୟ ହେଉଛି ଦ୍ୱାପର ଯୁଗର ରାମ ପ୍ରଥମ ଥାକରେ ମୋ ସନ୍ଧ୍ୟା ଭଉଣୀ ପରିବେଷଣ କରିଛି ବରେଣ୍ୟ ମୋର ସଜନ କଦମ୍ବ ତେଣୁ ଆଜ୍ଞା କଥାବସ୍ତୁଟି ରହିଛି ଆମର କୃଷ୍ଣଙ୍କର ନିକଟରେ ବା ମହାଭାରତର କଥା ନିକଟରେ ଭଗବାନ କୃଷ୍ଣ ଆଜ୍ଞା ବସିଛନ୍ତି କେଉଁଠି ପ୍ରଭୁ ମୋର ବସିଛନ୍ତି ନା ଆଜ୍ଞା ଦ୍ୱାରକାପୁରରେ କେମିତି ପ୍ରଭୁ ବସିଛନ୍ତି ନା ଷୋଳ ଚନ୍ଦ୍ର ପରିପୂର୍ଣ୍ଣ ହୋଇଛନ୍ତି ଏମନ୍ତ ଯେଉଁ ଆନନ୍ଦ କନ୍ଦା ସଚିଦାନନ୍ଦ ଚିର ଚିନ୍ମୟ ସୁନ୍ଦର ଭଗବାନ କୃଷ୍ଣ ଆଜ୍ଞା ବସିଛନ୍ତି କେଉଁଠି ନା ଦ୍ୱାରକାପୁରରେ ଆଜ୍ଞା ଦ୍ୱାରକାପୁରଟି କେମିତି ହୋଇଛି ଦ୍ୱାରକାପୁରଟା କେମିତିକା ହେଇଛି ଦେଖିବା ଆପଣ ମାନେ ଟିକେ ଲକ୍ଷ୍ୟ କରନ୍ତୁ ଧନ ଭଉଣୀ ମୋର ଆସିଛନ୍ତି ଭଦ୍ରକରୁ ପାଲା ପରିବେଷଣ କରିବା ପାଇଁ ଆଜ୍ଞା ବିଷୟ ରହିଛି କେଉଁଠି କେଉଁଠୁ ଆରମ୍ଭ ହୋଇଛି ଏ ଧନ ତାକୁ ଟିକେ ଦେଖିବା ଗୋଟାଏ କଥା ଆଜ୍ଞା ପ୍ରଭୁ ମୋର କେମିତି ବସିଛନ୍ତି ଯେଉଁ ସ୍ଥାନରେ ପରମ୍ରହ୍ମ ଠାକୁର ବିରାଜମାନ କରିଛନ୍ତି ପରମ୍ରହ୍ମ ଠାକୁର ନିଜେ ଆଜ୍ଞା ବିଦ୍ୟମାନ ସ୍ଥାନଟି କ'ଣ ସାମାନ୍ୟ ସ୍ଥାନ ନାଇଁ ଆଜ୍ଞା ପ୍ରଭୁ ମୋର ବସିଛନ୍ତି ଆଜ୍ଞା ପ୍ରଭୁ ଯେଉଁଠି ଅଛନ୍ତି ସ୍ଥାନରେ କ'ଣ ସବୁ ଅଛି ନା ଆଜ୍ଞା ଚକ୍ର ଘର ଘର ସ୍ୱର ତୋଳୁଛି ଅସୁମା ପରମ୍ରହ୍ମ ଠାକୁର ଭଗବାନ କୃଷ୍ଣଙ୍କର ସୁଦର୍ଶନ ଚକ୍ର ଆଜ୍ଞା ଓହନିଶି ଘୁରୁଛି ରବି ବାନ୍ଧବୀ ସଭି ସତେମେ ଆଜ୍ଞା ରବି ବୋଲନ୍ତେ ସୂର୍ଯ୍ୟ ସୂର୍ଯ୍ୟଙ୍କର ବାନ୍ଧବୀ ହେଉଛନ୍ତି ଆଜ୍ଞା ପଦ୍ମ ପଦ୍ମାରୁ ଜାତ ହେଲେ ମା ପଦ୍ମାଳୟା ମା ଲକ୍ଷ୍ମୀ ମଧ୍ୟ ସେଇ ସ୍ଥାନରେ ବିରାଜମାନ କରିଛନ୍ତି ସେତିକି କଥା ନୁହେଁ ଆଜ୍ଞା କହିଲେ ଅରି ଅରି ବି ନାସିବା ଦେ
ଅରି ହେଉଛି ଶତ୍ରୁ, ଅରି ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ଆଜ୍ଞା କାହିଁକି ଅଛି ନା? ଶତ୍ରୁ ମାନଙ୍କୁ ବିନାଶ କରିବା ପାଇଁ ସୁଦର୍ଶନ ଚକ୍ର ଅହର୍ନିଶି ଆଜ୍ଞା ଘୁରୁଛି। ଏ ମୋର ବରେଣ୍ୟ ସନ୍ଥ ସମାଜ ଏବଂ ଲଙ୍ଗଳ ମୁଷଳକୁ ଧାରଣ କରି ବଳରାମ ମଧ୍ୟ ନିଜେ ବିରାଜମାନ କରିଛନ୍ତି। ଆଜ୍ଞା ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ପୁରଟି କେମିତି ହୋଇଛି। କବି ମାଧବ ଶର୍ମା ଲେଖିଲେ ଗୋଟାଏ ପଦ, ଦାସ ଭାଇ ରାଗ ଆସିଲା ଗୋଟାଏ ଚୋଖି ଚୋଖି ହେଲେ ପୁରତ୍ରୟ ପୁର ନରା ହେ ପୁର ହେଣେ ସ୍ୱର୍ଗ ମର୍ତ୍ତ୍ୟ ଏବଂ ପାତାଳ ତିନି ପୁରକୁ ଜିଣି ଯାଇଛି ଏମନ୍ତ ଯେଉଁ ଦ୍ୱାରକାପୁର। ଆଜ୍ଞା ଦ୍ୱାରକାପୁରରେ କବି ପ୍ରମାଣ କରୁଛନ୍ତି ଏ ସମସ୍ତ ପୁର ଯଦି ହେଲା ଅନ୍ଧକାରମୟ ତା ମଧ୍ୟରେ ଏ ଦ୍ୱାରକାପୁର ପରା ପୂର୍ଣ୍ଣଚନ୍ଦ୍ରରେ। ଆଜ୍ଞା ଦ୍ୱାରକାପୁରରେ ପ୍ରଭୁ ମୋର ବିଦ୍ୟମାନ ଅଛନ୍ତି। ଯେତେବେଳେ ପ୍ରଭୁ ବସିଛନ୍ତି ଭଉଣୀ ଆମର ବିଷୟଟି ନେଇଛନ୍ତି କେଉଁ ପର୍ଯ୍ୟନ୍ତ ନା? ଆଜ୍ଞା ପ୍ରଭୁ ଅଛନ୍ତି, ଦେବର୍ଷି ନାରଦ ଆସିଛନ୍ତି। ଦେବର୍ଷି ନାରଦ କେମିତି ଆସିଲେ? କବି ନିରଞ୍ଜନ କରଙ୍କର ଗୋଟାଏ ପଦ, ଲେକାଳେ ଶୁଭିଲା ସମୟରେ ଦେବର୍ଷି ନାରଦ ବୀଣାଟିକୁ ବଜାଇ ବଜାଇ ଆସି ପହଞ୍ଚି ଯାଇଛନ୍ତି। ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ପରମ୍ରମ ଠାକୁର ଭଗବାନ କୃଷ୍ଣ ବସିଛନ୍ତି। ବସିବା ସମୟରେ ଦେବର୍ଷି ନାରଦ ପହଞ୍ଚିଗଲେ। ପ୍ରଭୁ ଆଜି ପଚାରୁଛନ୍ତି ବୋଲେ ହେ ଦେବର୍ଷି ଆସିବାର ଅଭିପ୍ରାୟ କଣ? ଆସିଛି ପ୍ରଭୁ କାହିଁକି? ଗୋଟାଏ କଥା ମୋର ମନ ରହିଗଲା ଅବଶେଷ, ସେଇଥିପାଇଁ ମୀମାଂସା କରିବା ପାଇଁ ଆପଣଙ୍କ ପାଖକୁ ଆସିଛି। କି କଥା? ଠାକୁରେ ଏ ସଂସାରରେ ଆପଣଙ୍କୁ ସମସ୍ତେ ବଡ ଠାକୁର ବୋଲି କହୁଛନ୍ତି, କିନ୍ତୁ ଗୋଟାଏ କଥା ପ୍ରଭୁ ଥରୁଟିଏ ମାତ୍ର ପ୍ରକାଶ କରି କୁହନ୍ତୁ, କାହାର ଲାଘବକୁ କେତେବେଳେ ଆପଣ ଲାଘବ କରିଛନ୍ତି? ବରେଣ୍ୟ ମୋର ସନ୍ଥ ସମାଜ, ଆଜି ଦେବର୍ଷି ନାରଦ କହିଲେ ପ୍ରଭୁ ସମସ୍ତେ କହୁଛନ୍ତି ଆପଣ ହେଉଛନ୍ତି ବଡ ଠାକୁର, ମୁଁ ମଧ୍ୟ କହୁଛି ବଡ଼ ଠାକୁର, କିନ୍ତୁ ମୋ ଜାଣିବାରେ ଆପଣ କେତେବେଳେ କାହାକୁ କେଉଁ ଦୁଃଖରୁ ଉଦ୍ଧାର କରିଛନ୍ତି ଏପର୍ଯ୍ୟନ୍ତ ମୁଁ ଶୁଣିବାକୁ ପାଇଲି ନା? ପ୍ରଭୁ ମୋର ଟିକେ ହସିଦେଲେ ହେଲେ ଦେବର୍ଷି କଣ କହିଲ, ମୁଁ କାହାକୁ କେବେ ଉଦ୍ଧାର କରି ନାହିଁ, କରିଛି କୁହନ୍ତୁ, ଯିଏ ମୋତେ ଯେଉଁ ଭାବରେ ଡାକିଥାଏ ମୁଁ ତାକୁ ପରା ସେଇ ଭାବେ ଉଦ୍ଧାର କରିଥାଏ ରେ। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟାଏ ପଦ କଲମ କଲେ, କଣ କହିଛନ୍ତି
କଲେ ପ୍ରାଣୀର ମନ ଭାବ ଦେଖେ ଚିନ୍ତାଧାରା ନେଇ ମୋତେ ଯେଭଳି ଡାକିଥାଏ ମୁଁ ତାକୁ ସେହିପରି ଭାବେ ଉଦ୍ଧାର କରିଥାଏ। ତେଣୁ ଆଜ୍ଞା ଦେବର୍ଷି ନାରଦ ଟିକେ ହସି ଦେଲେ, କହିଲେ ପ୍ରଭୁ ଆପଣ କାହାକୁ ଉଦ୍ଧାର କରିଛନ୍ତି? ଥରେ ମାତ୍ର ଆପଣ କୁହନ୍ତୁ। ପ୍ରଭୁ ସଙ୍ଗେ ସଙ୍ଗେ କହିଛନ୍ତି, ହେ ଦେବର୍ଷି, କହିଲେ ବ୍ୟାଧ ସହାୟ ମୃଗେ ଅଜାମ୍ବିଳ ତଦୋପତେ ଯେତେବେଳେ ଶବର କବଳରେ ପଡିଥିଲା ମୃଗୀ, ଆଜ୍ଞା ମୃଗୀ ସେ ସମୟରେ ଡାକିଥିଲା, କହିଲା ପ୍ରଭୁ ମୁଁ ଜାଣିଛି, ପ୍ରଭୁ ରଖେ ହରି ମାରେ କିଏ ତ ମାରେ ହରି ରଖେ କିଏ, ଆପଣ ଯଦି ମୋତେ ଉଦ୍ଧାର ନ କରିବେ ଏ ସଂସାରରେ ଆଉ କେହି ଉଦ୍ଧାର କରିପାରିବେ ନାହିଁ। କାନ୍ଦି କାନ୍ଦି ଆଜି ଅସହାୟ ମୃଗେ ଡାକି ଦେଉଛେ। ଦାସ ଭାଇ ରାଗ ଗୋଟାଏ ପଦ ଆସିଲା, କାମଦି ଡାକୁଛି ଆଜ୍ଞା ଅସହାୟ ମୃଗୀ ଡାକୁଛି, ଡାକିଲା ହେ ପ୍ରଭୁ ଲେ ଦୁଃଖ ମୋର ପ୍ରଭୁ କରୁଣାମୟରେ, ହେ ପ୍ରଭୁ ଚିରଚିନ୍ମୟ ସୁନ୍ଦର, ମୁଁ ଜାଣିଛି ପ୍ରଭୁ ଆପଣ ହେଉଛନ୍ତି ଦୟାର ସାଗର, ଆପଣ ହେଉଛନ୍ତି କରୁଣାମୟ, ଆପଣ ଯଦି ମୋତେ ଉଦ୍ଧାର ନ କରିବେ ଏ ସଂସାରରେ ଆଉ କେହି ମୋତେ ଉଦ୍ଧାର କରିପାରିବେ ନା। କାନ୍ଦି କାନ୍ଦି ଯେତେବେଳେ ମୃଗୀ ଡାକି ଦେଇଛେ ମୋ ପ୍ରଭୁଙ୍କର କର୍ଣ୍ଣ ପଟଳରେ ଏ କରୁଣାର କ୍ରନ୍ଦନ ଯାଇ ବାଜି ଯାଇଛେ। ପ୍ରଭୁ ସଙ୍ଗେ ସଙ୍ଗେ କରିଛନ୍ତି କ'ଣ ନାଗିଆ, ତାକୁ ଉଦ୍ଧାର କରିଛନ୍ତି। ସମୟ ହେଉଛି ସ୍ୱଳ୍ପ,
ଆମ ପାଇଁ ସଙ୍କେତ ଆସିଗଲାଣି। ତେଣୁ ଧନ ପ୍ରଭୁ ମୋର ଅଜାମ୍ବିଳ ପାପୀକୁ ଉଦ୍ଧାର କରିଥିଲେ। ଗଣ୍ଡୁକି ନଦୀରେ କୁମ୍ଭୀର କବଳରେ ବାପା ଯେତେବେଳେ ଗଜ ପଡ଼ିଥିଲେ ପ୍ରଭୁ ମୋର ଉଦ୍ଧାର କରିଥିଲେ। ଯେତେବେଳେ କଥା କହି ଯାଇଛନ୍ତି ଦେବର୍ଷି ନାରଦ କହିଲେ ହେଲେ ପ୍ରଭୁ ଯାହା ସବୁ କହିଲେ ସବୁ ଆପଣ ସ୍ୱାର୍ଥକୁ ଆଖି ଆଗରେ ରଖି ଏ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ବରେଣ୍ୟ ଆମର ସନ୍ଥ ସମାଜ ଆଜ୍ଞା ଏ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ଲୋମ ମୂଳରେ ବିରାଜମାନ କରିଛି, ଯାହାଙ୍କର ନାମ ହେଉଛି ଅନନ୍ତ ଅଡାକାର ଅସୀମ, ସେଇ ପ୍ରଭୁ ଆଜି ସ୍ୱାର୍ଥ ପରର ଆଖ୍ୟା ପାଇଛନ୍ତି। ତେଣୁ ହାତ ଯୋଡ଼ି ଦେଇଛନ୍ତି, ଅନୁଗ୍ରହ ପୂର୍ବକ ଦେବର୍ଷି ନାରଦକୁ କହୁଛନ୍ତି, କହିଲେ ହେ ଦେବର୍ଷି କୁହନ୍ତୁ ଆପଣ ଏ ସଂସାରରେ ମୋତେ କିଏ ଡାକିଛି, ମୁଁ କାହାକୁ ଉଦ୍ଧାର ନ କରି। ତେଣୁ ଦେବର୍ଷି ନାରଦ ଟିକେ ସ୍ମରଣ କରାଇଦେଲେ, ଦାସ ଭାଇ ରାଗ ଆସିଲା ଗୋଟାଏ ପଦ ଚୋଖି ଲେକେ ମୋତେ କରିବ ରସା ଆପଣ ମୋତେ କୁହନ୍ତୁ ମୋତେ କିଏ ଡାକିଛି, ମୁଁ କାହାକୁ ଉଦ୍ଧାର ନ କରିଛି। ଯଦି ଉଦ୍ଧାର ନ କରିଛି ତେବେ ମୋର ନାମ କଳଙ୍କିତ ହୋଇଯିବ। ତେଣୁ ମୁଁ ଯେକୌଣସି ମୋତେ ମୋର ନାମକୁ ବଜାୟ ରଖିବାକୁ ଚାହେଁ। ଧନ କଥା ଆମର ରହିଛି, ଭଉଣୀ ଆମକୁ ଗୋଟାଏ ପ୍ରଶ୍ନ ପଚାରିଛନ୍ତି ଆଜ୍ଞା, ଏ ହେଉଛି ଲଢେଇ ପାଲା, ଦବା ନବା ହେଉଛି ପାଲାର ନିୟମ। ତେଣୁ ଆଜ୍ଞା ଆମେ ଦେବା ସିଏ ନେବେ, ସିଏ ଦେବେ ଆମେ ମଧ୍ୟ ତାକୁ ନେବା। ଆଜ୍ଞା ଢେଙ୍କାନାଳକୁ ଭଦ୍ରକ ଆଜି ଚାଲିଛି ଲଢେଇ ପାଲା। ଦାସ ବାବୁ ଭଉଣୀ ଆମର ଗୋଟାଏ ପଦ ଗାଉଥିଲେ, କଣ କହିବି ଆଜ୍ଞା, କଥାରେ କହନ୍ତିନି ଖଜିରୀ ଗଛର କିଣ ଗାଇବି ମୂଳରୁ ପାହାଚ ପାହାଚ, ଯଦି ଗୋଟାଏ ସିନା ଥାକ ଥାନ୍ତା, ଗୋଟାଏ କଣ୍ଟା ଥାନ୍ତା, ଗୋଟାଏ ପାବଛ ଥାନ୍ତା ମୁଁ କହିଥାନ୍ତି, ତେବେ କଣ କହିବି। ହେଲେ ଧନ ଆମେ କଦାପି ଭୁଲ ବାଟକୁ ଯିବା ନାହିଁ, ସାନ ଭଉଣୀ ଯଦି ଭୁଲ କରିଛନ୍ତି ସଂଶୋଧନ କରି ଚାଲିଯିବା। ଆରତ ତାର ଜାର ବାନା ହରି ଆରତ ତା ସନ ଜାର ବାନା ହରି ଆରତ ଆଜ୍ଞା ପ୍ରଭୁ ଯୁଗକୁ ଯୁଗ ଅବତାର ନେଇଥାନ୍ତି। ତେଣୁ
सत्य जुगरे आ प्रभु आज्ञा अवतार नहीं त्रेतया जुगरे अवतार नहीं द्वापर जुगरे भगवान कृष्ण ही अवतार नहीं तेणु आज्ञा जेतबले बसी देवर्षि नारद प्रभु को गोटाए पर गोटाए कथा आज स्मरण कराई देते स्मरण कराऊंट प्रभु आखि दुईटी आज छल छल हो जाए कौन कहले देवर्षि नारद मु स्वार्थपर स्वार्थ पाई कार्य करुछ मो निकट स्वार्थ अच्छी प्रभु आखि छल छल हो जाए हे देवर्षि तेब कहत किए डाकि उदाहरण कर तेणु आज्ञा भौणी गोटाए प्रश्न समय तो होगला आज्ञा पचारिछंती भगवान कृष्णंकर पादरे अष्टादश चिन्ह से आठटी चिन्हर नाम कौन आज्ञा आमर गुरुकल्प बसी से अठरटी चिन्ह हो अष्ट जब छत्र अंकुश ये आज्ञा अनेक चिन्ह रही जदि कह पर मुहूर्त आसी ताक प्रमाण दे तेणु जाए ठाकटी आज्ञा यही स्थान रही गायिका प्रभाती ओझा सत्य कह गले बहुत भल लगला पाला आज विषय वस्तु थिला द्वापर जुगरे राम अवतार बा द्वापर रे राम नारद मने पकई दउचंती जे तमे सेई ठाकुर त्रेता जुगरे राम अवतार रे तमे कथा देइथिलो एई पर्यंत कथा अमर जाइछि आज तो समय हि जाइछि पुणी आगामी अध्याय रे भेट होबा आगामी अध्याय पर्यंत अपेक्षा जय जगन्नाथ प्रणाम।